ମୋ ଘର ଯୋଜନା କ'ଣ? ଗ୍ରାମାଞ୍ଚଳରେ ଗୃହ ନିର୍ମାଣ ସହାୟତା ଯୋଜନା ହେଉଛି ମୋ ଘର। ନିମ୍ନ ପରିବାରର ଯେଉଁ ହିତାଧିକାରୀ କୌଣସି ସରକାରୀ ଯୋଜନାରେ ଘର ପାଇନଥିବେ, ସେମାନେ ଏହି ଯୋଜନାର ଲାଭ ପାଇପାରିବେ। ଏହି ଯୋଜନାରେ ହିତାଧିକାରୀ ନୂଆ ଘର କିମ୍ବା ଭଙ୍ଗା ଘରକୁ ସଜାଡ଼ି ପାରିବ ତଥା ଅସମ୍ପୂର୍ଣ୍ଣ ଘରକୁ ସମ୍ପୂର୍ଣ୍ଣ କରିପାରିବେ। କିଏ ପାଇବ ମୋ ଘର? ପ୍ରଥମେ, ଯଦି ପରିବାର କଚ୍ଚା ଘରେ କିମ୍ବା ଗୋଟିଏ କୋଠରୀ ଥିବା ଛାତ ଘରେ ବସବାସ କରୁଥିବେ। ଦ୍ୱିତୀୟରେ, ଯଦି ପରିବାର ପୂର୍ବରୁ ସରକାରଙ୍କଠାରୁ ଗୃହ ନିର୍ମାଣ ଯୋଜନାରେ କୌଣସି ସହାୟତା ପାଇନଥିବେ କିମ୍ବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବେ। ତୃତୀୟରେ, ଯଦି ପରିବାରର ମାସିକ ରୋଜଗାର 25,000ରୁ କମ୍ ଥିବ। ଚତୁର୍ଥରେ, ଯଦି ପରିବାରର ବ୍ୟକ୍ତିଗତ ବ୍ୟବହାର ପାଇଁ 4 ଚକିଆ ଯାନ ନଥିବ। ପଞ୍ଚମରେ, ଯଦି ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ କର୍ମଚାରୀ ଓ ପେନ୍ସନଭୋଗୀ ହୋଇନଥିବେ। ଷଷ୍ଠରେ, 5 ଏକର ଜଳସେଚିତ କିମ୍ବା 15 ଏକର ଅଣୁଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର। ଗୃହ ନିର୍ମାଣ ପରେ ରାଜ୍ୟ ସରକାର ସବସିଡି ରାଶି ପ୍ରଦାନ କରିବେ। କେତେ ଟଙ୍କା ଋଣ ଉପରେ କାହାକୁ ମିଳିବ? କେତେ ଟଙ୍କାର ସବସିଡି? ଏହି ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ବାଧିକ ବ୍ୟାଙ୍କ ଋଣ ପାଇପାରିବେ। 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବାର ସୁବିଧା ରହିଛି। 1 ଲକ୍ଷ ଋଣ କଲେ ସାଧାରଣ ବର୍ଗଙ୍କୁ 30,000, ST/SCଙ୍କୁ 40,000 ସବସିଡି। ଜଣେ ହିତାଧିକାରୀ ଅତି କମ୍ରେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଏବଂ 3 ଲକ୍ଷ ଟଙ୍କା ଋଣ ପାଇପାରିବେ। 1.5 ଲକ୍ଷରେ 45 ଓ 55,000, 2 ଓ 3 ଲକ୍ଷରେ 60 ଓ 70,000 ସବସିଡି ପାଇବେ। ପ୍ରଥମ ବର୍ଷକୁ ବାଦ୍ ଦେଇ ବାକି 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିପାରିବେ।